ରାଜଧାନୀବାସୀ ରାସ୍ତାରେ ଗାଡି ଚଳାଚଳ କରିବା କଷ୍ଟକର ହୋଇପଡିଛି ରାସ୍ତାର ଦଶ ମିଟର ଆଗକୁ ଦିଶୁନଥିବାରୁ ଦୁର୍ଘଟଣାର ଆଶଙ୍କା ବଢିଛି ଅନ୍ୟପଟେ ବାଣ ଫୁଟାଇବାକୁ ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଏହାକୁ ଫୁ କରି ଉଡାଇ ଦେଇଛନ୍ତି ଭୁବନେଶ୍ୱର ବାସିନ୍ଦା ନିର୍ଦ୍ଧାରିତ ସମୟ ପରେ ମଧ୍ୟ ମନ ଇଚ୍ଛା ବାଣ ଫୁଟାଇଛନ୍ତି ଭୁବନେଶ୍ୱର କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡି ଦେଖିବାକୁ ମିଳିଛି ଗତକାଲି ସନ୍ଧ୍ୟାରୁ କୁହୁଡ଼ି ଆରମ୍ଭ ହୋଇଛି ବିଳମ୍ବିତ ରାତିରେ କୁହୁଡ଼ି ବଢ଼ିବା ସହ ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଉଛି ଯାନବାହନ ଚଳାଚଳରେ ବାଧା ଉପୁଜୁଥିବା ଦେଖିବାକୁ ମିଳୁଛି